ବରତା। ଶାନ୍ତିର ବରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ। ଦର୍ଶକ ବନ୍ଧୁ, ଦିନ ବିତିଯାଉ ଖୁସି ରହିଥାଉ କାର୍ଯ୍ୟକ୍ରମକୁ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି। ପରିବର୍ତ୍ତନ ସୃଷ୍ଟିର ଏକ ଚିରାଚରିତ ପ୍ରକ୍ରିୟା। ଏଠି ସବୁ କିଛି ପରିବର୍ତ୍ତନଶୀଳ। ଯେଉଁ ପରିବର୍ତ୍ତନ ସକାରାତ୍ମକ ଦିଗରେ ହେଲା, ତାହା ନିଶ୍ଚିନ୍ତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ଯେଉଁ ପରିବର୍ତ୍ତନ ନକାରାତ୍ମକ ଦିଗରେ ଚାଲୁଛି, ସେଇଟା ନିଶ୍ଚିନ୍ତ ଭାବରେ ଚିନ୍ତାର ବିଷୟ ହୋଇଥାଏ। ମଣିଷ, ଯିଏକି ଭଗବାନଙ୍କର ସର୍ବଶ୍ରେଷ୍ଠ ରଚନା, ତା ଭିତରେ ଆଜି ନକାରାତ୍ମକତାରେ ପରିପୂର୍ଣ୍ଣ ହୋଇସାରିଛି। ତେବେ ଆମେ ନିଜକୁ ନିଜ କେମିତି ପରିବର୍ତ୍ତନ କରିପାରିବା, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ବ୍ରହ୍ମାକୁମାରୀ ଅସ୍ମିତା ଭଉଣୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ନମସ୍କାର ଭଉଣୀ। ନମସ୍କାର, ଓମ୍ ଶାନ୍ତି। ଓମ୍ ଶାନ୍ତି ଭଉଣୀ। ଆଚ୍ଛା ଭଉଣୀ, ପରିବର୍ତ୍ତନର ପରିଭାଷା କ'ଣ? ପ୍ରକୃତରେ ପରିବର୍ତ୍ତନ କେଉଁଠାରୁ ଷ୍ଟାର୍ଟ ହେବା ଉଚିତ? ପରିବର୍ତ୍ତନ କହିଲେ ଯେକୌଣସି ସ୍ଥିତି ବଦଳିବା କିମ୍ବା ରୂପ ବଦଳିବା କିମ୍ବା ଗୁଣ ବଦଳିବା କିମ୍ବା ରଙ୍ଗ ବଦଳିବା, ଯେକୌଣସି ମାନେ ଆଗରୁ ଯାହା ଥିଲା ବର୍ତ୍ତମାନ ଯଦି ଆଉ କିଛି, ତାହେଲେ ତାକୁ ଆମେ କହିବା ପରିବର୍ତ୍ତନ, ଯେଉଁଟାକୁ ଆମେ ଚେଞ୍ଜ ବୋଲି କହୁଛେ। ସେଟା ଗୁଣାତ୍ମକ କ୍ଷେତ୍ରରେ ହେଇପାରେ, ସେଟା ରୂପାତ୍ମକ କ୍ଷେତ୍ରରେ ହେଇପାରେ, ସେଟା ରଙ୍ଗ କ୍ଷେତ୍ରରେ ହେଇପାରେ, ସେଟା ସ୍ଥିତି କ୍ଷେତ୍ରରେ ବି ହେଇପାରେ। ହେଇପାରେ। ଧରି ନିଅନ୍ତୁ ମୁଁ ବହୁତ ଦୁଃଖୀ ଥିଲି, କିନ୍ତୁ ମୋର ଜଣେ ସାଙ୍ଗ ମୋ ସହିତ ଘଣ୍ଟେ କଥାବାର୍ତ୍ତା ହେଲା ପରେ ମୋ ମନସ୍ଥିତି ଖୁସିରେ ପରିପୂର୍ଣ୍ଣ ହେଇଯାଇଛି। ତ ମୋ ସ୍ଥିତି ଦୁଃଖୀରୁ ସୁଖୀରେ ପରିବର୍ତ୍ତନ ହେଇଯାଇଛି। ଜଣେ ଲୋକ ମାସେ କାଳ ବହୁତ ହାର୍ଡୱାର୍କ କରିକି, କଠିନ ପରିଶ୍ରମ କରିକି କଳା କାଠ ପଡ଼ିଯାଇଥିଲା, କିନ୍ତୁ କିଛି ଦିନ ରେଷ୍ଟ କଲା ପରେ, କିଛି ଦିନ ଆରାମ ପାଇଲା ପରେ, କିଛି ନିଜ ସ୍ୱାସ୍ଥ୍ୟର ଯତ୍ନ ନେଲା ପରେ ପୁଣି ତାର ରଙ୍ଗ ବଦଳିଗଲା। ପୂର୍ବ ଭଳି ହେଇଯାଉଛି। ତେଣୁ ସେ କଳାରୁ ତାର ନିଜସ୍ୱ ରଙ୍ଗକୁ ପୁଣି ଫେରି ଆସୁଛି। ଫେରି ପାଉଛି। ଠିକ୍ ସେମିତି ଗୁଣାତ୍ମକ କ୍ଷେତ୍ରରେ ବି ହେଇପାରେ। ମୁଁ ଆଗରୁ ବହୁତ ଚିଡ଼ଚିଡ଼ା ସ୍ୱଭାବର ଥିଲି ଧରି ନିଆଯାଉ, କିନ୍ତୁ ମୋତେ ଅନେକ ଲୋକ ଅନେକ ଥର ଯେତେବେଳେ କହିଲେ ଯେ ଭଉଣୀ, ଆପଣ ଛୋଟ ଛୋଟ କଥାରେ ବହୁତ ଜଲ୍ଦି ଚିଡ଼ଚିଡ଼ ହେଉଛନ୍ତି, ମୁଁ ନିଜେ ରିଏଲାଇଜ୍ କଲି ଯେ ନାଇଁ, ଏଇଟା ଠିକ୍ ନୁହେଁ। ତେଣୁ ଧୀରେ ଧୀରେ ମୁଁ ଏଇ ଛୋଟ ଛୋଟ କଥାରେ ଚିଡ଼ଚିଡ଼ ହେବାର ଯେଉଁ ଅବଗୁଣକୁ ମୁଁ ଛାଡ଼ିଦେଲି। ତେଣୁ ମୋ ଭିତରେ ଗୁଣାତ୍ମକ ପରିବର୍ତ୍ତନ ଆସିଗଲା। ଠିକ୍ ସେମିତି ବ୍ୟାବହାରିକ ପରିବର୍ତ୍ତନ। ମୁଁ ଆଗରୁ ବହୁତ ରଫ୍ ବିହେଭ୍ କରୁଥିଲି, କିନ୍ତୁ ରିଏଲାଇଜେସନକୁ ନେଇକି ମୁଁ ବର୍ତ୍ତମାନ ମୋ ବ୍ୟବହାରକୁ ପରିବର୍ତ୍ତନ କରିଛି। ତେଣୁ ପରିବର୍ତ୍ତନଟା ବ୍ୟାବହାରିକ କ୍ଷେତ୍ରରେ ବି ହେଇପାରେ। ତେଣୁ ପରିବର୍ତ୍ତନଟା ନିଜେ ନିଜ ଭିତରେ ଆମେ ଆଣିପାରିବା, ପରିବର୍ତ୍ତନଟା ଆମେ ଅନ୍ୟ ଜଣଙ୍କ ଭିତରେ ବି ଆଣିପାରିବା, ପରିବର୍ତ୍ତନଟା ଆମେ ଗୋଟେ ସାମାଜିକ କ୍ଷେତ୍ରରେ ବି ଆଣିବା ପାଇଁ ପ୍ରଚେଷ୍ଟା କରିପାରିବା, ପରିବର୍ତ୍ତନ ଗୋଟେ ବିଶ୍ୱ କ୍ଷେତ୍ରରେ ବି ଆମେ ଆଣିପାରିବା। ଭାବିପାରିବା। କିନ୍ତୁ ପରିବର୍ତ୍ତନର ଯଦି ଶୁଭାରମ୍ଭ ଆମେ ଜାଣିବାକୁ ଚାହିଁବା, ତାହେଲେ ସେଇଟା ହେଉଛି ନିଜଠୁ। ତେଣୁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହେ ଯେ ସ୍ୱପରିବର୍ତ୍ତନରୁ ବିଶ୍ୱ ପରିବର୍ତ୍ତନ। ଯଦି ଆମେ ନିଜକୁ ବଦଳେଇବା, ତାହେଲେ ଆମକୁ ଦେଖି ଅନ୍ୟମାନେ ଅନୁପ୍ରାଣିତ ହେବେ ସେଇଭଳି ନିଜକୁ ତିଆରି କରିବା ପାଇଁ। ତେବେ ଭଉଣୀ, ମନରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏବେ ଉଙ୍କି ମାରୁଛି ଯେ ମଣିଷ, ଯାହାକୁ ଭଗବାନଙ୍କର ସର୍ବଶ୍ରେଷ୍ଠ ରଚନା ବୋଲି କୁହାଯାଉଛି, ତେବେ ବର୍ତ୍ତମାନ ଦେଖାଯାଉଛି ସେଇ ମଣିଷ ଭିତରେ ଅନେକ ନକାରାତ୍ମକତା ଆସିଗଲାଣି। ତେବେ ପ୍ରଥମେ ସେ କେମିତି ଆସିଲା ଏବଂ କୋଉଠୁ ଆସିଲା? ପ୍ରକୃତରେ ଭଗବାନ ଯେତେବେଳେ ମଣିଷକୁ ଏ ରଙ୍ଗମଞ୍ଚ ଉପରକୁ ଛାଡ଼ିଥିଲେ ଅଭିନୟ କରିବା ପାଇଁ, ସେତେବେଳେ ମଣିଷ ଦେବୀ ଦେବତାର ପରିଚୟ ପାଉଥିଲା। ସେ ସର୍ବଗୁଣରେ ସମ୍ପନ୍ନ ଥିଲା, 16 କଳାରେ ସମ୍ପୂର୍ଣ୍ଣ ଥିଲା, ମର୍ଯ୍ୟାଦା ପୁରୁଷୋତ୍ତମ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ତା ଭିତରେ କୌଣସି ପ୍ରକାର ହିଂସା ନଥିଲା। ଆମେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ହିଂସା, ଯେଉଁ ସବୁ ନକାରାତ୍ମକତା ଭିତରେ ମଣିଷ ଆଜି ବୁଡ଼ିକି ରହିଛି, ସେ ସମସ୍ତ ନକାରାତ୍ମକତାରୁ ମଣିଷ ବା ଯେଉଁମାନଙ୍କୁ ଆମେ ଦେବାଦେବୀ କହୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଥିଲେ। କିନ୍ତୁ ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଆସୁଛି, ଯଦି ସେତେବେଳେ ବହୁତ ସୁନ୍ଦର ଦୁନିଆ ଥିଲା, ତାକୁ ଆମେ ସତ୍ୟ ଯୁଗ ବୋଲି କହୁ, ବହୁତ ଭଲ ଦୁନିଆ ଥିଲା, କିଛି ନକାରାତ୍ମକତା ନଥିଲା, ତେବେ ଏ ନକାରାତ୍ମକତା ଆସିଲା କୋଉଠୁ? ପ୍ରକୃତରେ ଆତ୍ମା ଯେତେବେଳେ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରେ, ଅଭିନୟ କରୁ କରୁ ଧୀରେ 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 ତାର କଳା ଆଉ ଗୁଣାବଳୀର ହ୍ରାସ ହୁଏ। ଯେମିତି ଗୋଟେ ନୂଆ ଜିନିଷ ଆମେ ଯେତେବେଳେ ବ୍ୟବହାର କରୁଛେ, ବ୍ୟବହାର କରୁ କରୁ ସେଇଟା ନୂଆରୁ ପୁରୁଣା ହବ ନା ନାହିଁ? ହଁ, ନିହାତି ଭାବେ ହବ। ଗୋଟେ ଡ୍ରେସ୍ ଯୋଉଟା ମୋତେ ବହୁତ ପସନ୍ଦ, ମୁଁ ତାର ବହୁତ କେୟାର ନେଉଛି, ତାକୁ ମୁଁ ସାଧାରଣ ୱାଶ୍ ବି କରୁନି, ଡ୍ରାଇ ୱାଶ୍ କରୁଛି, ଯେତିକି କେୟାର ନିଆଯାଇପାରେ ମୁଁ ନେଉଛି, ତଥାପି ତଥାପି ସେ ପୁରୁଣା ହବ। ୟୁଜ୍ କରୁ କରୁ ପୁରୁଣା ହବ, ତାର ଗ୍ଲେଜ୍ କମିବ। ଠିକ୍ ସେମିତି ଆତ୍ମା ଯେତେବେଳେ ରଙ୍ଗମଞ୍ଚକୁ ଆସୁଛି, ଅଭିନୟ କରୁଛି, ଗୋଟେ ଶରୀର ଧାରଣ କରୁଛି, ପୁଣି ସେ ଶରୀର ତ୍ୟାଗ କରୁଛି, ଆଉ ଗୋଟେ ଶରୀର ଧାରଣ କରୁଛି, ପୁଣି ଅଭିନୟ କରୁଛି। ତେଣୁ ଏଇ ସମୟ ଚକ୍ରରେ ଧୀରେ ଧୀରେ ଆତ୍ମାର କଳା, ଆତ୍ମାର ଗୁଣାବଳୀର ହ୍ରାସ ପାଇ ହ୍ରାସ ପାଇଥାଏ। ତେଣୁ ଧୀରେ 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 ଯେତେବେଳେ ଆତ୍ମା ଭିତରର ଶକ୍ତି କମି କମି ଆସେ, ଆତ୍ମା ଭିତରେ ଗୁଣର ଶକ୍ତି କମି କମି ଆସେ, ସେତେବେଳେ ବାହ୍ୟ ପରିସ୍ଥିତିର ସେ ଶିକାର ହେଇଥାଏ। ଯେମିତି ମୁଁ ଯେତେବେଳେ ଶକ୍ତିଶାଳୀ, ସେତେବେଳେ ଯଦି କିଛି ସାମାନ୍ୟ ଘଟଣା ଘଟିବ, ମୁଁ ତା ଦ୍ୱାରା ହୁଏତ ଜମା ପ୍ରଭାବିତ ହେବିନି କିମ୍ବା ବହୁତ କମ୍ ମାତ୍ରାରେ ପ୍ରଭାବିତ ହେବି। କିନ୍ତୁ ମୁଁ ଯଦି ଶକ୍ତିହୀନ ଆଉ ମୋ ପରିପାର୍ଶ୍ୱରେ କିଛି ଘଟଣା ପ୍ରତିକୂଳ ଘଟିଯାଉଛି। ପରିସ୍ଥିତିର ମୋତେ ସମ୍ମୁଖୀନ ହେବାକୁ ପଡୁଛି, ତାହେଲେ ମୁଁ ତା ଦ୍ୱାରା ଅତ୍ୟଧିକ ପ୍ରଭାବିତ ହେବି। ତେଣୁ ଏ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁର ଉତ୍ପତ୍ତି ଦେହ ଅଭିମାନରୁ ହୋଇଛି। ଆତ୍ମା ଶରୀର ଧାରଣ କରି ଅଭିନୟ କରିବା ଭିତରେ ଯେତେବେଳେ ଅନେକ ଜନ୍ମ ବିତି ଯାଉଛି, ସେ ଧୀରେ ଧୀରେ ପ୍ରଥମ ବିସ୍ମୃତିକୁ ପ୍ରାପ୍ତ କରୁଛି, ଯୋଉ ବିସ୍ମୃତି ହେଉଛି ଯେ ମୁଁ ଆତ୍ମା ନୁହେଁ, ମୁଁ ଦେହ। ତେଣୁ ନିଜକୁ ଦେହ ଭାବିବା ଦ୍ୱାରା, ନିଜ ଭିତରେ ଦେହ ଅଭିମାନର ଉତ୍ପତ୍ତି ଦ୍ୱାରା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଉତ୍ପତ୍ତି ହେଇଥାଏ। ଆଉ ଏ ପଞ୍ଚବିକାର ଯୋଉଠି ଥାଏ, ସେଠି ଈର୍ଷା, ଦ୍ୱେଷ, ହିଂସା, ଆଳସ୍ୟ, ଏଭଳି ଅନେକ ନକାରାତ୍ମକତା ସ୍ୱାଭାବିକ ଭାବରେ ଆସିଯାଏ। ତେଣୁ ଆମେ କେମିତି ଆସିଲା ବୋଲି ଯଦି ପ୍ରଶ୍ନ କରୁଛେ, ତାହେଲେ ଏଇଆ କହିବା ଯେ ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଜିନିଷ ନୂଆରୁ ପୁରୁଣା ହେଲା ଭଳିଆ ଆତ୍ମା ମଧ୍ୟ ଧୀରେ ଧୀରେ ତାର କଳା ଆଉ ଗୁଣକୁ ହରେଇ ବସେ। ଆତ୍ମା ତାର ଆତ୍ମିକ ସ୍ଥିତିକୁ ବିସ୍ମୃତ ହେଇଯାଏ ଆଉ ସେତେବେଳେ ଦେହ ଅଭିମାନ ଯୋଗୁଁ ଏସବୁ ନେଗେଟିଭିଟିର ବଶୀଭୂତ ହୋଇଥାଏ। ଆଚ୍ଛା, ତେବେ ଭଉଣୀ, ଏତେ ବଡ଼ ଦୁନିଆକୁ ଦେଖିଲେ ଆମେ ଦେଖୁଛୁ ଯେ ସବୁଠି ନକାରାତ୍ମକତାରେ ଭରପୁର ହେଇଗଲାଣି। ତେବେ ଏତେ ବଡ଼ ଦୁନିଆକୁ କ'ଣ ପରିବର୍ତ୍ତନ କରିବା ସତରେ ସମ୍ଭବ? ନିଶ୍ଚିତ ଭାବରେ ସମ୍ଭବ, କିନ୍ତୁ ଏଇଟା କୌଣସି ମଣିଷ କ୍ଷେତ୍ରରେ ସମ୍ଭବ ନୁହେଁ। କୌଣସି ବ୍ୟକ୍ତି ବ୍ୟକ୍ତିଗତ ଭାବରେ ସାରା ଦୁନିଆକୁ ବଦଳେଇ ପାରିବେ ନାହିଁ। ତାହେଲେ ତ ଭଉଣୀ, କେବେ ହେଲେ ଏଇଟା ପରିବର୍ତ୍ତନ ହବ ନାହିଁ। ନାଇଁ, ୟାକୁ ପରିବର୍ତ୍ତନ କରିବା ପାଇଁ ସର୍ବୋଚ୍ଚ ସତ୍ତା ରହିଛନ୍ତି। ମୋର ବିଜ୍ଞାନର ଗୋଟେ ନିୟମ ମନେ ପଡ଼େ, ତାକୁ ଲ ଅଫ୍ ଏଣ୍ଟ୍ରୋପି କୁହାଯାଏ। ଲ ଅଫ୍ ଏଣ୍ଟ୍ରୋପି କହେ ଯେ ଯେକୌଣସି ଜିନିଷର ଗୋଟେ ନିୟମିତ ସ୍ଥିତିରୁ ଅନିୟମିତ ସ୍ଥିତିକୁ ଯିବା ପାଇଁ ଗୋଟେ ସାଧାରଣ ଟେଣ୍ଡେନ୍ସି ଥାଏ, ଗୋଟେ ନ୍ୟାଚୁରାଲ ସ୍ୱାଭାବିକ ଟେଣ୍ଡେନ୍ସି ଥାଏ ଆଉ ସେଟା ଆପେ ଆପେ ଘଟିଥାଏ। ଗୋଟେ ଅର୍ଡରରୁ ଡିସଅର୍ଡର ଷ୍ଟେଟକୁ ଯିବା ପାଇଁ କାହାକୁ ପ୍ରୟାସ କରିବାକୁ ପଡ଼େନି। ଯେମିତି ଦେଖିନିଅନ୍ତୁ, ଗୋଟେ ଛୋଟ ପିଲା, ମା ବାପା ତାକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଭଲ ଭଲ କଥା ଶିଖାଉଛନ୍ତି, କିନ୍ତୁ ସେ ପିଲା ଯଦି ଖରାପ ସାଙ୍ଗ ମେଳରେ ପଡ଼ିଯାଉଛି, ସେ ଅଟୋମେଟିକ ସେମାନଙ୍କ ଠାରୁ ବି କିଛି ତା ଶିଖୁଛି। ଭିତରେ ବହୁତ ଗୁଡାକ ନେଗେଟିଭିଟି, ଆଲତୁ ଫାଲତୁ କଥାବାର୍ତ୍ତା କରିବା, ପାନ ବିଡ଼ି ଖାଇବା, ଗୁଟକା ଖାଇବା, ଏମିତି ବହୁତ କିଛି ନେଗେଟିଭିଟି ତା ଭିତରକୁ ଆସିଯାଉଛି। ତା ପାଇଁ କାହାକୁ ପରିଶ୍ରମ କରିବାକୁ ପଡୁନି କିମ୍ବା ସେ ପିଲାକୁ ବି ପରିଶ୍ରମ କରିବାକୁ ପଡୁନି। ସେଇଟା ସ୍ୱାଭାବିକ ଭାବରେ ସେ ନକାରାତ୍ମକ ଦ୍ୱାରା ପ୍ରଭାବିତ ହେଇଯାଉଛି। କିନ୍ତୁ ଥରେ ଯଦି ପିଲା ବିଗିଡ଼ି ଯାଇଛି, ତାପରେ ତାକୁ ସୁଧାରିବା ପାଇଁ ପ୍ରୟାସ କରାଯାଉଛି। ପ୍ରୟାସ କରିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ, ବାପା ମାଙ୍କୁ ତା ପଛରେ ଲାଗିବାକୁ ପଡ଼େ, ଟିଚର ମାନଙ୍କୁ ତା ପଛରେ ଲାଗିବାକୁ ପଡ଼େ। ତେଣୁ ଧୀରେ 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 ପିଲା ଭିତରେ ସକାରାତ୍ମକ ପରିବର୍ତ୍ତନଟା ପୁଣି ଥରେ ଫେରେଇ ଆଣିବାକୁ ପଡ଼େ। ନିହାତି ଭାବେ। ଠିକ ସେମିତି ଏ ସୃଷ୍ଟିରେ ବି ଯେତେବେଳେ ଖେଳ ଆରମ୍ଭ ହେଇଥିଲା, ଚାରୋଟି ଯୁଗର ଖେଳ ଏ ସୃଷ୍ଟି ରଙ୍ଗମଞ୍ଚରେ ଚାଲିଛି। ଖେଳ ଆରମ୍ଭରେ ସତ୍ୟ ଯୁଗ ଥିଲା, ଯୋଉଟାକୁ ଆମେ ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କ ଦୁନିଆ ବୋଲି କହୁ। ତାପରେ ତ୍ରେତୟା ଯୁଗ ଆସିଲା, ଶ୍ରୀରାମ ଶ୍ରୀ ସୀତାଙ୍କ ଦୁନିଆ। ପରମାତ୍ମାଙ୍କର ଦିବ୍ୟ ଜ୍ଞାନ ଅନୁଯାୟୀ ସତ୍ୟ ଯୁଗ ଆଉ ତ୍ରେତୟା ଯୁଗ ଏମିତି ଦୁଇଟି ଯୁଗ, ଯୋଉଠି କୌଣସି ପ୍ରକାର ନେଗେଟିଭିଟି ନଥିଲା ଆଉ ସେଇଥିପାଇଁ କୌଣସି ପ୍ରକାର ଦୁଃଖ ଅଶାନ୍ତି ମଧ୍ୟ ନଥିଲା। ତାହେଲେ ଏଭଳି ଗୋଟେ ଦୁନିଆ ଥିଲା? ନିଶ୍ଚିତ ଭାବରେ। ସେଇଥିପାଇଁ ଆମର ସଂସ୍କୃତି କହେ, ଇତିହାସ କହେ, ଆମର ଶାସ୍ତ୍ର ପୁରାଣ ମାନେ କହନ୍ତି ଯେ ଭାରତ ଦିନେ ଦେବଭୂମି ଥିଲା ଆଉ ଏଇଟା ନିରାଟ ସତ୍ୟ। ଏଇ ଭାରତରେ ଗାଈ ଆଉ ବାଘ ଗୋଟିଏ କୂଳରେ ପାଣି ପିଉଥିଲେ, ଅର୍ଥାତ୍ ସେଠି ହିଂସାର ଚିହ୍ନ ବର୍ଣ୍ଣ ନଥିଲା। ଏଇ ଭାରତରେ ଘିଅ ଆଉ ଦୁଧର ନଦୀ ବହୁଥିଲା, ଅର୍ଥାତ୍ ପ୍ରାଚୁର୍ଯ୍ୟର ଦୁନିଆ ଥିଲା, ଯୋଉଠି କୌଣସି ପ୍ରକାର ଅଭାବ ଅସୁବିଧା ନଥିଲା। ନଥିଲା। ଯୋଉ ସମୟ ପାଇଁ କୁହାଯାଏ ଯେ ଯଥା ରାଜା ତଥା ପ୍ରଜା। ସମସ୍ତେ ସୁଖୀ, ଶାନ୍ତ ଆଉ ସମୃଦ୍ଧ ଥିଲେ। କିନ୍ତୁ ସେ ସମୟ ଅତିକ୍ରାନ୍ତ ହୁଅନ୍ତେ ଆମେ ଆସି ପହଞ୍ଚନ୍ତି ଦ୍ୱାପର ଯୁଗରେ। ଆଉ ଦ୍ୱାପର ଯୁଗ ସେଇ ସମୟ ଯେତେବେଳେ ଆମେ ଆମର ଆତ୍ମସ୍ମୃତିକୁ ହରାଇ ବସୁ, ଦେହ ଅଭିମାନର ବଶୀଭୂତ ହଉ, ଯାହା ଫଳରେ ଏସବୁ ନକାରାତ୍ମକତା ଆମକୁ ଗ୍ରାସେ ଆଉ ଯାର ପରିଣାମ ହୁଏ ଦୁଃଖ ଆଉ ଅଶାନ୍ତି। ସେତେବେଳେ ମଣିଷ ପୁଣି ଥରେ ଖୋଜି ବୁଲେ ଯେ କିଏ ସେଇ ପରମ ସତ୍ତା, ଯିଏ ଆମକୁ ଆମର ସୁଖ ଆଉ ଶାନ୍ତିକୁ ଫେରାଇ ଦେଇପାରିବେ। ବିଭିନ୍ନ ଧର୍ମ ପିତାମାନେ ଏ ସୃଷ୍ଟି ରଙ୍ଗମଞ୍ଚକୁ ସେତେବେଳେ ପଦାର୍ପଣ କରନ୍ତି ଏବଂ ସେମାନଙ୍କର ସଫଳ ପ୍ରୟାସ ବଳରେ ବହୁତ ଲୋକ ତାଙ୍କର ସତ୍ ଶିକ୍ଷାକୁ ପାଥେୟ କରି ଖରାପ ବାଟରୁ ଭଲ ବାଟକୁ ଚାଲି ଆସିଛନ୍ତି। କିନ୍ତୁ ସମୟର କରାଳ ଗତିରେ ଦ୍ୱାପର ଯୁଗ ପରେ ଆସେ କଳିଯୁଗ, ଯୋଉଠି ସବୁ ପ୍ରକାରର ନେଗେଟିଭିଟି ଆହୁରି ବଢ଼ି ବଢ଼ି ଯାଏ। ପାପାଚାର, ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର, ଦୁରାଚାର ସବୁକିଛି ଚରମ ସୀମାକୁ ସ୍ପର୍ଶ କରେ। ଏ ଯୁଗର ନାମ କଳିଯୁଗ ଏଇଥିପାଇଁ, କାରଣ ଏଠି ଘରେ ଘରେ କଳହ, ଘରେ ଘରେ କ୍ଲେଶ। ଯଦି ଧର୍ମ ପିତା ମାନେ ଆସିଲେ ଆମକୁ ପରିବର୍ତ୍ତନ କରିବାକୁ, ତେବେ ଏଭଳି ଖରାପ ଯୁଗ, ଏଭଳି କଳି ଯୁଗ କାହିଁକି ଆସୁଛି ତାପରେ? ଧର୍ମ ପିତାମାନେ ଆସି ଲୋକମାନଙ୍କୁ ସୁଧାରିବା ପାଇଁ ତାଙ୍କର ପ୍ରଚେଷ୍ଟା କଲେ। ତାଙ୍କର ପ୍ରଚେଷ୍ଟା ବିଫଳ ନୁହେଁ। ଯଦି ସେମାନେ ନ ଆସିଥାନ୍ତେ, ତାହେଲେ ଦୁନିଆର ଅବସ୍ଥା କେତେ ଅଧୋଗତିକୁ ପ୍ରାପ୍ତ କରିଥାନ୍ତା, ସେଇଟା ଆମେ କଳନା କରିପାରିବା ନାହିଁ। କିନ୍ତୁ ସମୟର ଗତି ଅନୁଯାୟୀ ଦୁନିଆ ଦ୍ୱାପର ଯୁଗରୁ କଳିଯୁଗ ଆଡ଼କୁ ଗତି କରେ। ଆପଣ ତେଣୁ ଯୋଉ law of ସେମାନଙ୍କର entropy କଥା କହିଲେ। ଆଜ୍ଞା, ତେଣୁ ଧୀରେ ଧୀରେ ଯେତେବେଳେ କଳିଯୁଗର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚନ୍ତି, ଯେତେବେଳେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର, ଦୁରାଚାର, ପାପାଚାର ସବୁକିଛି ଚରମ ସୀମାକୁ ସ୍ପର୍ଶ କରେ, ସୃଷ୍ଟିର ଗୋଟେ ନିୟମ, ଯୋଉ ଜିନିଷ ଅତିକୁ ପ୍ରାପ୍ତ କରେ, ତାପରେ ତାର ଅନ୍ତ ସୁନିଶ୍ଚିତ। ନିହାତି ଭାବେ। ଆଉ ଅନ୍ତ ପରେ ଗୋଟିଏ ନୂତନ ଶୁଭାରମ୍ଭ। କିନ୍ତୁ ଏ ଯୋଉ ପରିବର୍ତ୍ତନ, ଅତିରୁ ଇତି, ଇତିରୁ ପୁଣି ଆଦି, ଆଉ ସେଇ ଆଦିଟା ପୁଣି ସେଇ ଭଲ ଦୁନିଆ, ଭଲ ଯୁଗ, ସତ୍ୟ ଯୁଗ ହିଁ ହବ। ତେଣୁ ଏଇ ମନ୍ଦରୁ ଭଲ ଆଡ଼କୁ ପରିବର୍ତ୍ତନ ଇଏ ଆପେ ଆପେ ହେଇପାରିବନି, କିମ୍ବା ଏ ପରିବର୍ତ୍ତନ ଆପଣ କିମ୍ବା ମୁଁ ଚାହିଁଲେ କିମ୍ବା ଆମେ 10-12 ଜଣ, ଆମେ 1000 ଲୋକ ସାମୂହିକ ଭାବରେ ମିଳିମିଶି କରିପାରିବା ନାହିଁ। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ"। ସେ ଶ୍ଲୋକରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେତେବେଳେ ଯେତେବେଳେ ଧର୍ମର ଅତି ଗ୍ଲାନି ହୁଏ, ସେତେବେଳେ ଅନେକ ଅଧର୍ମର ବିନାଶ ପାଇଁ, ଏକ ସତ୍ ଧର୍ମର ସ୍ଥାପନା ପାଇଁ, ସାଧୁଜନ ଗୁଣୀଜନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଦୁର୍ଜନଙ୍କୁ ନାଶ କରିବା ପାଇଁ ସ୍ୱୟଂ ପରମାତ୍ମାଙ୍କୁ ଧରାପୃଷ୍ଠକୁ ଆସିବାକୁ ପଡ଼େ। ସେଇଥିପାଇଁ ପରମପିତା ପରମାତ୍ମାଙ୍କୁ କୁହାଯାଏ, ଯେତେବେଳେ କିଛି ବିଗିଡ଼ିଯାଏ, ତାକୁ ସୁଧାରିଲା ବାଲା ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନ ସେଇ ସର୍ବୋଚ୍ଚ ଶକ୍ତି, ଯାହାଙ୍କ ପାଖରେ ସେ ସକ୍ଷମତା ଅଛି ଯେ ଯେତେବେଳେ ଦୁନିଆ ବିଗିଡ଼ିଯାଏ, ସେ ଦୁନିଆକୁ ସୁଧାରି ଦିଅନ୍ତି। ତେଣୁ ସେଇ ସମୟ, କଳିର ଶେଷ, ସତ୍ୟର ଆରମ୍ଭ, ତାର ମଧ୍ୟବର୍ତ୍ତୀ ସମୟରେ ଭଗବାନ ନିଜେ ଧରାପୃଷ୍ଠକୁ ଆସି ଗୋଟେ ସାଧାରଣ ମାନବ ଶରୀରରେ ପ୍ରବେଶ କରି ଏ ପରିବର୍ତ୍ତନ ପ୍ରକ୍ରିୟାକୁ ଆରମ୍ଭ କରିଥାନ୍ତି। ତେବେ ଭଉଣୀ, ମୁଁ ଯଦି ନିଜ ପର୍ସନାଲ କଥା ପଚାରିବି, ମୁଁ ଯଦି ପରିବର୍ତ୍ତନ ନିଜ ଭିତରେ ଆଣିବାକୁ ଚାହୁଁଛି, କିଛି ସକାରାତ୍ମକ ପରିବର୍ତ୍ତନ, ସେଠି ମୋତେ କିଛି ମାତ୍ରାରେ ଭୟ ଲାଗୁଛି କିମ୍ବା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ସମାଜ କିମ୍ବା ମୋ ପରିବାରର ନିଜ ଲୋକ ମୋତେ କ୍ରିଟିସାଇଜ୍ ତ କରିବେନି କିମ୍ବା ମୋତେ କିଛି ଧମକେଇକି କହିବେନି, ତ ସେଇ କେସ୍ରେ ମୁଁ ନିଜ ଭିତରେ ସକାରାତ୍ମକ ପରିବର୍ତ୍ତନ କିଭଳି ଆଣିପାରିବି? ଗୁଡ଼ିଏ ସମୟରେ ଏମିତି ହୁଏ ଯେ ଆମେ ଯଦି ପଜିଟିଭଲି ବି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛେ, ଗୁଡ଼ିଏ ଲୋକ ଆମକୁ ଥଟ୍ଟା ପରିହାସ କରିଥାନ୍ତି। କିନ୍ତୁ ଯଦି ମୋ ସାମ୍ନାରେ ଲକ୍ଷ୍ୟ ସ୍ପଷ୍ଟ ଯେ ମୁଁ ଯଦି ଏ ପରିବର୍ତ୍ତନଟା ମୋ ଭିତରେ ଆଣୁଛି, ତା ଦ୍ୱାରା ମୋତେ କ'ଣ ସୁଫଳ ମିଳିବ ଆଉ ମୋ ପରିପାର୍ଶ୍ୱରେ ଥିବା ସମସ୍ତଙ୍କୁ କ'ଣ ସୁଫଳ ମିଳିବ, ଯଦି ଏଇଟା ମୋ ସାମ୍ନାରେ ଅତି ସ୍ପଷ୍ଟ, ତାହେଲେ ଲୋକ କ୍ରିଟିସାଇଜ କରୁଛନ୍ତି କି କ'ଣ କହୁଛନ୍ତି, ଥଟ୍ଟା ପରିହାସ କରୁଛନ୍ତି, ତାକୁ ମୋତେ ଭ୍ରୂକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। ମୋର ମନେ ପଡ଼େ, ଆମେ ଯେତେବେଳେ ହଷ୍ଟେଲରେ ରହୁଥିଲୁ ସାଙ୍ଗସାଥି ହେଇକି, ସେତେବେଳେ ଗୁଡ଼ିଏ ସାଙ୍ଗ ଆମେମାନେ ଗୋଟେ ଗ୍ରୁପରେ ଚେଷ୍ଟା କରୁଥିଲୁ ଯେ ଆମେ ଇଂରାଜୀ ଭାଷା ପ୍ରୟୋଗ କରିକି ଇଂରାଜୀ ଭାଷାରେ ନିଜର ଦକ୍ଷତା ହାସିଲ କରିବା ପାଇଁ। କିନ୍ତୁ ମୋର ଭଲ ଭାବରେ ମନେ ଅଛି, ସେତେବେଳେ ଅନେକ ସାଙ୍ଗମାନେ ଥିଲେ ଯେଉଁମାନେ ଥଟ୍ଟା ପରିହାସ କରୁଥିଲେ। ଆମେ ଯଦି ସେମାନଙ୍କର ଥଟ୍ଟା ପରିହାସକୁ ଭ୍ରୂକ୍ଷେପ କରିଥାନ୍ତୁ, ତାହେଲେ ଆମେ କଦାପି ଇଂରାଜୀ ଭାଷାରେ ଦକ୍ଷତା ହାସିଲ କରିପାରିନଥାନ୍ତୁ। ନିହାତି ଭାବେ। କିନ୍ତୁ ଆମକୁ ଜଣାଥିଲା ଆମ ଉଦ୍ଦେଶ୍ୟ ଉତ୍ତମ। ଆମକୁ ଜଣାଥିଲା ଆମେ ଯେଉଁ ଉଦ୍ଦେଶ୍ୟ ହାସିଲ କରିବା ଦିଗରେ ସମ୍ମିଳିତ ଭାବରେ ପ୍ରୟାସ କରୁଛୁ, ସେଥିରେ କାହାର କୌଣସି କ୍ଷତି ନାହିଁ। ତେଣୁ ସେମାନଙ୍କର କଥାକୁ ଭ୍ରୂକ୍ଷେପ ନ କରି ଆମେ ଆଗେଇ ଆସିଲୁ ଏବଂ ନିଶ୍ଚିତ ଭାବରେ କିଛି ମାତ୍ରାରେ ଆମେ ଭାଷା ଉପରେ ଦକ୍ଷତା ହାସିଲ କରିପାରିଲୁ। ନିହାତି ଭାବେ ଆଜ୍ଞା। ତେଣୁ ଆମ ଆଗରେ ସ୍ପଷ୍ଟ ହେବା ଦରକାର, ମୁଁ ଯାହା କରୁଛି ସେଟା ଠିକ୍ ନା ନାହିଁ, ମୁଁ ଯାହା କରୁଛି ତା ଦ୍ୱାରା ଅନ୍ୟର କିଛି ଅନିଷ୍ଟ ତ ହେଉନାହିଁ। ଯଦି ଦୁଇଟା ଯାକ ସାଟିସ୍ଫାଇ ହେଉଛି, ତାହେଲେ ଆମକୁ ଆଗକୁ ବଢ଼ିଯିବା ଉଚିତ। ଆଚ୍ଛା ଭଉଣୀ, ଆପଣ କହିଲେ କଳିଯୁଗର ଅନ୍ତ ସମୟ ଏବଂ ସତ୍ୟଯୁଗର ଆରମ୍ଭ ସମୟରେ ପରମାତ୍ମା ଆସିଛନ୍ତି ସୃଷ୍ଟିର ପରିବର୍ତ୍ତନ କରିବା ପାଇଁ। ତେବେ ସେ ପରିବର୍ତ୍ତନର ଶୁଭ ସମୟ କେବେ ଆସିବ? ମୋ ମତରେ ସେ ଶୁଭ ସମୟ ଆସିଯିବା ଉଚିତ। ବାସ୍ତବରେ ଆମେ ଯେଉଁ ସବୁ ପରିସ୍ଥିତି ବର୍ତ୍ତମାନ ଦେଖୁଛେ, ଏଠି ସବୁ ପ୍ରକାରର ପାପାଚାର, ଦୁରାଚାର, ଭ୍ରଷ୍ଟାଚାର ଚରମ ସୀମାକୁ ସ୍ପର୍ଶ କରିଛି। ବିଭିନ୍ନ ଶାସ୍ତ୍ର ପୁରାଣ ମତ ଅନୁଯାୟୀ କଳିଯୁଗ ଆହୁରି 40,000 ବର୍ଷ ବାକି ଅଛି। କିନ୍ତୁ ପରମାତ୍ମାଙ୍କର ଦିବ୍ୟ ଅବତରଣ ହେଇସାରିଛି, ଏଇଟା ଦୁନିଆରେ ସାଧୁ ସନ୍ଥ ବିଦ୍ୱାନ ମାନେ ମଧ୍ୟ ଏପର୍ଯ୍ୟନ୍ତ ଅନୁଭବ କରିପାରିନାହାନ୍ତି। କିନ୍ତୁ ଏଇଟା ପରମ ସତ୍ୟ ଯେ ପରମାତ୍ମାଙ୍କର ଦିବ୍ୟ ଅବତରଣ ଦୀର୍ଘ 80 ବର୍ଷ ଧରି ହେଇସାରିଛି ଏବଂ ସେ ତାଙ୍କର ସୃଷ୍ଟିର ପରିବର୍ତ୍ତନର କାର୍ଯ୍ୟକୁ ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ଭାବରେ ମନରେ ଅନେକ ଲୋକଙ୍କର ପ୍ରଶ୍ନ ଆସିପାରେ ଯେ ଯଦି ଭଗବାନ ଆସିସାରିଛନ୍ତି, ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ତାହେଲେ ପୁଣି ଦୁନିଆରେ ଏତେ ପାପାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି କାହିଁକି ଚାଲିଛି? ପ୍ରକୃତରେ ସୃଷ୍ଟିର ନିୟମ ଅନୁଯାୟୀ ଯେ ପର୍ଯ୍ୟନ୍ତ ପାପ ଅତିକୁ ସ୍ପର୍ଶ କରିନି, ସେ ପର୍ଯ୍ୟନ୍ତ ଅନ୍ତ ହେଇପାରିବନି। ତେଣୁ ଗୋଟେ ଦିଗରେ ପାପାଚାର, ଦୁରାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, କିନ୍ତୁ ଅନ୍ୟ ଦିଗରେ ପରମାତ୍ମା ଦିବ୍ୟ ଅବତରଣ କରିସାରିଥିବା ହେତୁ ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯୋଉଥିପାଇଁ ଆପଣ ଦେଖିବେ, ଲୋକମାନେ ଆଜିକାଲି ଆଧ୍ୟାତ୍ମିକ ତତ୍ତ୍ୱଜ୍ଞାନକୁ ବୁଝିବା ପାଇଁ, ମେଡିଟେସନ ଆଦି ଶିଖିବା ପାଇଁ ଅଧିକରୁ ଅଧିକ ଆଗ୍ରହୀ ହେଉଛନ୍ତି। ନିହାତି ଭାବେ। ତାର ଦୁଇଟି କାରଣ ରହିଛି। ଏକ ତ ପରିସ୍ଥିତି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେମାନେ ଦୁଃଖ ଅଶାନ୍ତି ଭିତରେ ଏତେ ମାତ୍ରାରେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଆଉ ଦୁନିଆରେ କୌଣସି ବାହ୍ୟ ପ୍ରକ୍ରିୟାକୁ ସେମାନେ ଆଡପ୍ଟ କରିକି ତାର ସଲ୍ୟୁସନ ବା ସମାଧାନ ପାଉନାହାନ୍ତି। ତେଣୁ କୋଉଠି ନାଇଁ କୋଉଠି ତାଙ୍କ ମନରେ ଗୋଟେ ଆସୁଛି ଯେ ହୁଏତ ଆଧ୍ୟାତ୍ମିକତାକୁ ଆପଣେଇଲେ ଆମେ ଏହାର ସମାଧାନ ପାଇପାରିବା। ଦ୍ୱିତୀୟରେ, ଭଗବାନ ଯେହେତୁ ଆସିଯାଇଛନ୍ତି, ତାର ମଧ୍ୟ ପ୍ରଭାବ ସ୍ୱାଭାବିକ ଭାବରେ ଲୋକଙ୍କ ଉପରେ ପଡୁଛି, ଯୋଉଥିପାଇଁ ତାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା କିଛି ମାତ୍ରାରେ ଜାଗ୍ରତ ହେଉଛି। କିନ୍ତୁ ଆମେ ଏହା ବି କହିବାନି ଯେ ଭଗବାନ ଆସିସାରିଛନ୍ତି ବୋଲି ସମସ୍ତଙ୍କ ଭିତରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଆରମ୍ଭ ହେଇଯାଇଛି। ନା। ଯେଉଁମାନେ ଏଇ ପରିବର୍ତ୍ତନକୁ ଅନୁଭବ କରୁଛନ୍ତି, ସେଇମାନଙ୍କ ସଂଖ୍ୟା ବାସ୍ତବରେ ବହୁତ କମ୍। ଆଉ ଯେଉଁମାନେ ଏ ସତ୍ୟକୁ ଆଜି ଯାଏଁ ଉପଲବ୍ଧି କରିପାରିନାହାନ୍ତି, ଯଦି ବା ଭଗବାନ 80 ବର୍ଷ ହେଲା ଆସିଲେଣି, ସେଇମାନେ ସେମାନଙ୍କ ଚିରାଚରିତ ଧାରାରେ ଆଚରଣ ବ୍ୟବହାର କରିଆସିଛନ୍ତି। ଆଉ ସେଇମାନଙ୍କର ସଂଖ୍ୟା ଯେହେତୁ ବହୁତ ଅଧିକ, ଆଉ ସେଇମାନଙ୍କ ଦ୍ୱାରା ପାପାଚାର, ଦୁରାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି। ତେଣୁ ଏ ଯୋଉ ସକାରାତ୍ମକ ପରିବର୍ତ୍ତନ ଦୁନିଆରେ ଘଟୁଛି, ସେଟା ଗୁପ୍ତ ଭାବରେ ଚାଲିଛି କହିଲେ ଚଳେ କିମ୍ବା ଲୁକ୍କାୟିତ ହେଇଯାଉଛି, କିନ୍ତୁ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆଚ୍ଛା ଭଉଣୀ, ଭଗବାନ ସୃଷ୍ଟିର ପରିବର୍ତ୍ତନ କୋଉ ଉପାୟରେ କରୁଛନ୍ତି? ଭଗବାନ ହେଉଛନ୍ତି ନିରାକାର ଜ୍ୟୋତିବିନ୍ଦୁ। ତାଙ୍କର ଆଖି ନାହିଁ, କାନ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, ଦେହ ନାହିଁ। ସାଧାରଣ ଭାବରେ ଯେତେବେଳେ ଗୋଟେ ଛୋଟ ପିଲା ବିଗିଡ଼ିଯାଏ, ତାକୁ ସୁଧାରିବା ପାଇଁ ବାପା ମାଙ୍କୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକୁ ଉଚିତ ଶିକ୍ଷା ଦେବାକୁ ପଡ଼େ। ଯୋଉ ଶିକ୍ଷା ଯଦି ପିଲା ହୃଦୟଙ୍ଗମ କରେ, ତାହେଲେ ଯାଇ ପିଲା ଭିତରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ। ଠିକ୍ ସେମିତି ଆମେ ଜାଣତରେ ବା ଅଜାଣତରେ, ଆମେ ବୁଝୁଛେ ବା ନ ବୁଝୁଛେ, କିନ୍ତୁ ଆମେ ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଦ୍ୱେଷ, ହିଂସା, ଈର୍ଷାର ବଶୀଭୂତ ହେଇକି ଆମେ ବିଗିଡ଼ି ଯାଇଛେ। ଆମେ ହେଉଛେ ଭଗବାନଙ୍କର ସନ୍ତାନ। ତେଣୁ ଭଗବାନ ଆମର ପିତା ହିସାବରେ ଆମକୁ ସୁଧାରିବା ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯେମିତି ସେଠି ପିଲାମାନଙ୍କୁ ସୁଧାରିବା ପାଇଁ ତାଙ୍କୁ ଶିକ୍ଷା ଦେବା ଦରକାର ପଡୁଛି, ସେମିତି ଆମକୁ ମଧ୍ୟ ସୁଧାରିବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ସତ୍ ଜ୍ଞାନର ଆବଶ୍ୟକତା ରହିଛି। ଆଉ ସେଇ ସତ୍ ଜ୍ଞାନ ପରମାତ୍ମା ହିଁ ଦେଇପାରିବେ। କିନ୍ତୁ ପରମାତ୍ମା ଯେହେତୁ ନିରାକାର, ତାଙ୍କର ପାଟି ନାହିଁ, ସେ ଶିକ୍ଷା ଦେବେ ବା କେମିତି? ଭଗବାନ ଯେ ଉପରୁ ଆକାଶବାଣୀ କଲେ ଆମେ ସମସ୍ତେ ତାଙ୍କର ଆକାଶବାଣୀ ଶୁଣିବା ମାତ୍ରକେ ସୁଧୁରି ଯିବା, ଏହା ଏତେ ସହଜ ନୁହେଁ। ତେଣୁ ପରମାତ୍ମାଙ୍କୁ ଗୋଟେ ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରି ମଣିଷମାନଙ୍କୁ ମଣିଷ ଭାଷାରେ, ଅତି ସରଳ ସାବଲୀଳ ଭାଷାରେ ଦିବ୍ୟ ଜ୍ଞାନ ପ୍ରଦାନ କରିବାକୁ ପଡ଼େ। ବା ଯେଉଁ ସବୁ ଶାସ୍ତ୍ର ମାନଙ୍କରେ ଆମେ ସୁନ୍ଦର ସୁନ୍ଦର କଥା ଜନ୍ମ ଜନ୍ମ ଧରି ଶୁଣି ଆସିଛେ, ସେଇ ସମସ୍ତ ଶାସ୍ତ୍ରର ସାରତତ୍ତ୍ୱ ଭଗବାନ ଅତି ସରଳ ସହଜ ଭାଷାରେ ଆମକୁ ବୁଝାଉଛନ୍ତି, ବିଭିନ୍ନ ପ୍ରକାର ଉଦାହରଣ ଦେଇ ବୁଝାଉଛନ୍ତି, ଯୋଉଟା ସହଜ ବୋଧଗମ୍ୟ ଆଉ ଏତେ ପ୍ରଭାବଶାଳୀ ଆଉ ଏତେ ଗଭୀର ଯେ ଯୋଉ ବ୍ୟକ୍ତି ସେ ଦିବ୍ୟ ବାଣୀକୁ ଶୁଣିବ, ତା ଭିତରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ସାଧାରଣ ମାନବ ଶରୀରରେ ପ୍ରବେଶ କରି ପରମାତ୍ମା ଦିବ୍ୟ ଜ୍ଞାନ ପ୍ରଦାନ କରି ମନୁଷ୍ୟ ଆତ୍ମାମାନଙ୍କ ଭିତରେ ଦିବ୍ୟ ପରିବର୍ତ୍ତନ ଆଣୁଛନ୍ତି। ତେବେ ଭଉଣୀ, କ'ଣ ମଣିଷ ଆତ୍ମା ବଦଳିଗଲେ କ'ଣ ସାରା ସୃଷ୍ଟି ବଦଳିଯିବ? ବିଲକୁଲ। ସୃଷ୍ଟି କହିଲେ ତିନୋଟି ସତ୍ତାର ସମାହାର ବା ତିନୋଟି ସତ୍ତାର ଖେଳ। ଆତ୍ମା ପୁରୁଷ, ପରମାତ୍ମା ପରମ ପୁରୁଷ ଏବଂ ପ୍ରକୃତି ପଞ୍ଚତତ୍ତ୍ୱ। ତିନୋଟି ଯାକ ସତ୍ତା ଅନାଦି ଆଉ ଅବିନାଶୀ। କିନ୍ତୁ ୟା ଭିତରୁ ଏକମାତ୍ର ସତ୍ତା ହେଉଛନ୍ତି ପରମାତ୍ମା, ଯିଏକି ଅପରିବର୍ତ୍ତନୀୟ। ସେ ସବୁବେଳେ ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ଜ୍ଞାନ, ଶକ୍ତି, ପବିତ୍ରତାର ସାଗର। କିନ୍ତୁ ଆଉ ଦୁଇଟି ସତ୍ତା, ଆତ୍ମା ଆଉ ପ୍ରକୃତି, ଇଏ ପରିବର୍ତ୍ତନଶୀଳ। ଆମେ ଆଗରୁ ଦେଖୁଥିଲେ, ଯୋଉଭଳି ଭାବରେ ଋତୁ ପରିବର୍ତ୍ତନ ହବା କଥା ସେ ସମୟ ଅନୁଯାୟୀ ହଉଥିଲା। କିନ୍ତୁ ଆଜି ସମୟ ବଦଳି ଯାଇଛି। ଖରାଦିନେ ବର୍ଷା ହଉଛି, ବର୍ଷା ଦିନେ ଖରା ହଉଛି, ଶୀତ ଦିନେ ଶୀତ ପଡୁନି ବା ଡେରିରେ ପଡୁଛି। କେତେବେଳେ ଅତ୍ୟଧିକ ଖରା ହଉଛି ତ କେତେବେଳେ ବାଦଲ ଢାଙ୍କି ଯାଉଛି, ଖରା ବିଲକୁଲ ହଉନି। ତେଣୁ ପରିବର୍ତ୍ତନଶୀଳ। କିନ୍ତୁ ଠିକ ସେମିତି ଆତ୍ମା ମଧ୍ୟ ତାର ସ୍ଥିତିରେ ପରିବର୍ତ୍ତନ ଘଟୁଛି। ଏଇ ଆତ୍ମା ଯେତେବେଳେ ଆରମ୍ଭରେ ସୃଷ୍ଟି ରଙ୍ଗମଞ୍ଚକୁ ଆସିଥିଲା, ସେତେବେଳେ ସମ୍ପୂର୍ଣ୍ଣ ଶୁଦ୍ଧ ଆଉ ପବିତ୍ର ଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କଳୁଷିତ ହେଇଛି, ସମ୍ପୂର୍ଣ୍ଣ ଭାବରେ ପତିତ ହୋଇଯାଇଛି। କିନ୍ତୁ ଏ ପ୍ରକୃତିକୁ ପରିବର୍ତ୍ତନ କରିବାର ଆଧାରଶିଳା ହେଉଛି ଆତ୍ମା। ଯେତେବେଳେ ଆତ୍ମା ପବିତ୍ର ହେଇଯାଏ, ଯେତେବେଳେ ଆତ୍ମାର ଶୁଦ୍ଧିକରଣ ହେଇଯାଏ, ସେତେବେଳେ ଆତ୍ମାମାନଙ୍କର ପ୍ରଭାବରେ ଏ ପଞ୍ଚତତ୍ତ୍ୱ ମଧ୍ୟ ଶୁଦ୍ଧ ପବିତ୍ର ହୋଇଯାଏ। ତେଣୁ ପରମାତ୍ମା ଯେତେବେଳେ ଧରାପୃଷ୍ଠକୁ ଅବତରଣ କରୁଛନ୍ତି, ସେତେବେଳେ ସେ ଆତ୍ମାମାନଙ୍କୁ ଶୁଦ୍ଧ ପବିତ୍ର କରିବାର ଉପାୟ ଆମକୁ ବତଉଛନ୍ତି। ଆମେ ଆତ୍ମାମାନେ ଯେତେବେଳେ ପବିତ୍ର ହେଇଯାଉଛେ, ପ୍ରକୃତି ପରିବର୍ତ୍ତିତ ହେଇଯାଉଛି ଆଉ ସାରା ଦୁନିଆ ବଦଳି ଯାଉଛି। ମୋତେ ବହୁତ ଖୁସି ଲାଗୁଛି ଭଉଣୀ, ଯେ ଯେଉଁ ସମସ୍ୟା, ଯେଉଁ ଭୟ, ଈର୍ଷା, ଦ୍ୱେଷ ଆଦି ସମାଜକୁ ଗ୍ରାସ କରି ରଖିଥିଲା, ଆମକୁ ଅତ୍ୟନ୍ତ ବ୍ୟତିବ୍ୟସ୍ତ କରୁଥିଲା, ଆଜି ତାର ଅନ୍ତ ହେବାକୁ ଯାଉଛି। ମୁଁ ଆଶା କରୁଛି ଦର୍ଶକ ବନ୍ଧୁଗଣ ଆପଣଙ୍କ କଥାକୁ ନିଶ୍ଚିତ ଭାବେ ଉପଲବ୍ଧି କରିଥିବେ ଏବଂ ନିଜର ଜୀବନକୁ ସେ ପରିବର୍ତ୍ତନ କରିପାରିବେ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ବର୍ତ୍ତମାନ ପରିବର୍ତ୍ତନ ସମୟ ଆସିଯାଇଛି। ତେବେ ସେଇ ପରମାତ୍ମାଙ୍କ ପ୍ରଦତ୍ତ ଜ୍ଞାନକୁ ପାଥେୟ କରିକି ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିବା ଏବଂ ନିଜ ଜୀବନ ସୁଖ ଶାନ୍ତିମୟ କରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।